ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? 214 ଫୁଟ 8 ଇଞ୍ଚ। ଶ୍ରୀ ଜଗନ୍ନାଥ ମନ୍ଦିରର ଅନ୍ୟ ନାମ କ'ଣ? ବଡ଼ ଦେଉଳ। ସିଂହଦ୍ୱାର ମନ୍ଦିରର କେଉଁ ଦିଗରେ ଅଛି? ପୂର୍ବ ଦିଗରେ। ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? 34 ଫୁଟ। କେଉଁ ମସିହାରେ ଅରୁଣ ସ୍ତମ୍ଭକୁ ଭଗ୍ନ ଅବସ୍ଥାରେ କୋଣାର୍କରୁ ପୁରୀକୁ ଅଣାଗଲା? 1611 ମସିହାରେ। ଶ୍ରୀମନ୍ଦିରର ଚାରିପଟ ଥିବା ପାଚେରୀର ନାମ କ'ଣ? ମେଘନାଦ ପାଚେରୀ। ମେଘନାଦ ପାଚେରୀର ଉଚ୍ଚତା କେତେ? 20 ଫୁଟ। କେତୋଟି ଧାତୁର ମିଶ୍ରଣରେ ନୀଳଚକ୍ରର ନିର୍ମାଣ କରାଯାଇଛି? ଆଠଟି ଧାତୁ। ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ବାନାର ନାମ କ'ଣ? ପତିତ ପାବନ।